ଅସହାୟ ପରିବାରକୁ ସରକାରୀ ଯୋଜନା ଧୋକା। ବର୍ଷ ବର୍ଷ ଧରି ଭଙ୍ଗା ମାଟି ଖରେଇ ଜୀବନ ଯାପନ। ଅନ୍ତୋଦୟ ଯୋଜନାରେ ହେଲେନି ସାମିଲ। ଅସହାୟମାନଙ୍କ ପ୍ରତି ଏମିତି ଥିଲା ପୂର୍ବ ନବୀନ ସରକାରଙ୍କ ଦରଦ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବେଡ଼ା ଗାଁର ଅସହାୟ ଦୁଇ ବୃଦ୍ଧା ଭାଇ ଭଉଣୀ ଟିକେରାମ ସବର ଏବଂ ପଦ୍ମାବତୀ ବେହେରା ଚାଲିବୁଲି ନ ପାରି ଖଟିଆରେ ପଡ଼ି ରହିଛନ୍ତି। ଟିକେରାମ ତେଲ ଲୁଣର ଘରେ ଚୁଲି ଜଳିଲେ ଯାଇ ଦୁଇ ମୁଠା ଖାଇବାକୁ ଭାଇ ଭଉଣୀକୁ ମିଳେ। ଏତେ ଗରିବ ଅସହାୟ ସତ୍ତ୍ୱେ ଅନ୍ତୋଦୟ ଯୋଜନାରେ ସାମିଲ କରାଯାଇନି କି ରହୁଥିବା ଫଙ୍କା ମାଟି ଘର ଦୃଷ୍ଟି ଦେଇ ଆବାସ ଯୋଜନାରେ ଘରଟିଏ ଦେଲେ ନାହିଁ ପ୍ରତି ପୂର୍ବ ସରକାର। ଖାଲି ସେତିକି ନୁହଁ, ଅନେକ ସରକାରୀ ଯୋଜନାରୁ ବଞ୍ଚିତ ଏହି ଭାଇ ଭଉଣୀ ମାନେ ଖୁବ ଅସୁବିଧା ହଉଛନ୍। ଚାଲି ବୁଲି ନେଇ ପାର୍ବାର୍, ତାକର ରହିବା କାଜି ବି ଅସୁବିଧା ହଉଛେ, ଖାନା ପିନା ବନେଇ ନେଇ ପାର୍ବାର୍। ସରକାର ବି କିଛି ମନକୁ ସୁବିଧା ଦେବାର କଥା, ହେ ଉଠି ବସି ନେଇ ପାର୍ବା। ସେ ତାର ବହିନ ଟିକେ ପାରୁଛି ନା, ସେ ଟିକେ ନେଇ ପାର୍ବାର୍, ସେ ଉଠି ବି ନେଇ ପାର୍ବା। ସୁବିଧା ଦେବେ ହେଲେ ସେମାନେ ଭଲ ହେବେ। ଗାଡି ଗୁଡ଼ା ଗୋଟେ ବି ମିଳିବାର କଥା, ଏମାନଙ୍କ ବସି କରି ଯାଇ ପାର୍ବାର କଥା। ଏବେ ବହୁ କଷ୍ଟରେ ଜୀବନ କାଟୁଛନ୍ତି ଦୁଇ ବୃଦ୍ଧା ଭାଇ ଭଉଣୀ। ବୃଦ୍ଧା ଭାଇ ଚାଲି ବୁଲି ନ ପାରୁଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ରାଇସାଇକେଲ ଟିଏ ମଧ୍ୟ ମିଳିନାହିଁ। ଶୀଘ୍ର ବିଭିନ୍ନ ସରକାରୀ ଯୋଜନାରେ ଦୁହିଁଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି ପାଖ ପଡ଼ୋଶୀ। ଏନେଇ ପଚାରିବାରୁ ତଦନ୍ତ କରି ସରକାରୀ ନିୟମ ଅନୁଯାୟୀ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ। ଏଇ ଦୁଇଟା ବୁଢା ବୁଢ଼ୀ ହେଇଗଲେ ନା, ଆର୍ ବହୁତ ଅସୁବିଧାରେ ଚଲୁଛନ୍, ଆର୍ ସରକାର କିଛି ସାହାଯ୍ୟ କଲେ ଭଲ ହେବା ବୋଲି ମୁଇଁ କହୁଛେ। ମୋର ଖାନା ପିନା ସବୁ ଚାଲି ବୁଲି ନେଇ ପାର୍ବାର୍, ଆରୁ ବହୁତ ଅସୁବିଧା ହଉଛି। ଘର ବି ଦୁର୍ବଳ ଅଛି, ଭାଙ୍ଗି ରୁଟି ଯାଉଛି, ଆରୁ ବହୁତ ଅସୁବିଧାରେ ସେମାନେ ପଡ଼ିଯାଇଛନ୍। ଏବେ ତ ମୋର ଇଏ ଦୃଷ୍ଟିଗୋଚରକୁ ଆସିଛି, ସେଇଟା ବର୍ତ୍ତମାନ ସେଇଟା ଆମେ ପଠେଇକି ଦେଖିବୁ। ଯେଉଁଟା ତାଙ୍କ ଅନ୍ତଃଦ୍ୱୟ କାର୍ଡ଼ ଯେଉଁଟା ଅଛି, ଏପଟେ ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେତିକି ଯେଉଁଟା କରିବା କଥା ସେ ଅନୁସାରେ ମୁଁ ପଠେଇକିରି ଇନକ୍ୱାରି କଲା ପରେ ତାକୁ କରିବା। 24 ବର୍ଷ ଶାସନରେ ଥାଇ ଗରିବର ବିକାଶ କଥା କହୁଥିଲେ ପୂର୍ବ ସରକାର, କ'ଣ ଏମିତି କରୁଥିଲେ ବିକାଶ? କେବେ ଦୁଇ ବୃଦ୍ଧା ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।